ଜଣ ସାଙ୍ଗମାନେ ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ପହଞ୍ଚି ଯାଇଛୁ ଏବେ ବଲୁରିଆ। ପଛରେ ଦେଖିବେ ମୌନି ମନ୍ଦିର ଅଛି। ତ ଆମେ ଏବେ ଯିବୁ ତଳ ବଲୁରିଆ ମାନେ ତ ଆଉ ଟିକେ ଆଗକୁ ଯିବୁ ତ ସେଠି ଅଛି ଆମର ରାଉଡି ଡିଜେ। ତ ସେ ବଜା ଷ୍ଟାର୍ଟ କରିସାରିଲାଣି। ସେ ଚ୍ୟାନେଲ ନୂଆ ଅଛ ଲାଇକ୍ ସବସ୍କ୍ରାଇବ ସେୟାର କରିଦେ। ରହିଲି, ଜୟ ଜଗନ୍ନାଥ।